କେବେ କେବେ ଏମିତି ଲାଗେ ନା, ଯେମିତି ନିଜ ଭିତରେ ଏନର୍ଜି ହିଁ ନାହିଁ। ସକାଳୁ ଉଠିବା ପାଇଁ ମନ ହିଁ ହୁଏନି। କିଚେନ୍ର କାମ ଦେଖି ଡର ଲାଗେ, ଆଉ ଦିନଯାକର କାମ କଥା ଭାବି ତ ଛାଡ଼। ସକାଳ ଜଳଖିଆଠାରୁ ଆରମ୍ଭ କରି ଠାକୁର ପୂଜା, ଘରର ଯାବତୀୟ କାମ, ଲୁଗା ସଫା, ଘର ସଫା, ଏମିତି କେତେ କ'ଣ କାମ ଯାହା ଠୁକୁର ମୁକୁର ଦିନଯାକ ଚାଲିଥାଏ। ସବୁ କାମ ଇଚ୍ଛା ହୁଏ, ନାଇଁ ଆଜି ଥାଉ, କାଲି କରିବି। ହେଲେ ସନ୍ଧ୍ୟା ହେଲେ ମନକୁ ଆସେ, ଆଜି କିଛି ବି କାମ ହେଇପାରିଲାନି। ବୋଧେ ଏମିତି ଆପଣମାନଙ୍କ ସହ ହେଉଥିଲା ନା, କିମ୍ବା ଆପଣମାନଙ୍କ ସହ ଏମିତି ହେଉଛି? ଏମିତିକି କାହାକୁ କହିପାରୁନଥିବେ କି ହୃଦୟ ଏବଂ ଶରୀର ପୁରା ଥକିଗଲାଣି ବୋଲି। କିନ୍ତୁ ସତ କଥା ହେଲା, ଏହି ଅଳସୁଆପଣ ଆମର ଗୋଟେ ଅଭ୍ୟାସ ନୁହେଁ। ଏହା ଆମର ମନ, ଭାବନା, ପରିବେଶ, ଥକାପଣ ସହିତ ଜଡ଼ିତ ଗୋଟେ ବଡ଼ ସମସ୍ୟା। ସବୁଦିନ ସେସବୁ କାମ, ଆଉ ନିଜ ପାଇଁ ଏମିତି କ'ଣ ଟିକେ ସମୟ ନାହିଁ? ତ ଏମିତି ଶରୀର ତ ଚଳିବ, ହେଲେ ମନ ଜମା ବି ଲାଗିବନି କୌଣସି କାମରେ। ନିଜକୁ କେମିତି ଆକ୍ଟିଭ୍ ରଖିବା, କେମିତି ନିଜକୁ ଏଇସବୁ ଜିନିଷରୁ ମୁକୁଳେଇବା, କେମିତି ଆମେ ଟାଇମ୍ ବାହାର କରିବା, କେମିତି ଆମେ ଟାଇମ୍ ସେଟ୍ କରିବା, ତ ଏସବୁ କଥା ହେବା ଆମେ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆମେ କାଲି କଥା ଛୋଟ ଛୋଟ ରେମେଡ଼ି କରି ଗୋଟେ ସୁଗୃହିଣୀ ହେଇପାରିବା। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।